କୋଭିଡ୍ ପରି ଆସୁଛି ଏବେ ବଡ଼ ଲକଡାଉନ୍। ଏବେ ସାରା ଦୁନିଆରେ ଭୟଙ୍କର ପରିସ୍ଥିତି। ମିଳିବ ନାହିଁ ପେଟ୍ରୋଲ, ମିଳିବ ନାହିଁ ଡିଜେଲ। ଚାଲିପାରିବନି ଗାଡ଼ି ମଟର, ଫାଙ୍କା ହୋଇଯିବ ରାସ୍ତାଘାଟ। ସାରା ଦେଶରେ ଆସିବ ଅଘୋଷିତ ଏଜେନ୍ସି ଲକଡାଉନ୍। ଏଣିକି ପୁଣି ଏକା ଏକା ଘରେ କାଟିବେ ଜୀବନ। ଚାଲିବ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା। ତେବେ କୋଭିଡ୍ ପରି ହେବ ସାରା ଦେଶରେ ଲକଡାଉନ୍। ପୁଣି ଦେଶକୁ ଫେରୁଛି ଲକଡାଉନ୍। ଏହା ସବୁଠାରୁ ବଡ଼ ଲକଡାଉନ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏବେଠୁ ମୋଦି ସରକାର ଜାରି କଲେଣି ସତର୍କ ସୂଚନା। ପୁଣି ଥରେ ବଡ଼ ଲକଡାଉନ୍ ହେବ। ବନ୍ଦ ରହିବ ଦୋକାନ ବଜାର, ଘରୁ ବାହାରି ପାରିବେନି କେହି। ବର୍ତ୍ତମାନ ସୃଷ୍ଟି ହୋଇଥିବା କଷ୍ଟକର ପରିସ୍ଥିତିର ଦୀର୍ଘକାଳୀନ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଲକଡାଉନ୍ କଥା, ଦୋକାନ ବଜାର, ଘର, ରାସ୍ତାଘାଟ, ଗାଡ଼ି, ଅଫିସ ସବୁ ବନ୍ଦ ରହିବ। କୋଭିଡ୍ ସମୟରେ ମଧ୍ୟ ଏପରି ପରିସ୍ଥିତି ଆସିଥିଲା ଏବଂ ସମସ୍ତେ ଏକତାର ସହିତ ମୁକାବିଲା କରିଥିଲେ। ଆମେ ପ୍ରସ୍ତୁତ ରହିବା ଉଚିତ, ଏକତା ବଜାୟ ରଖିବା ଉଚିତ, ଦେଶ ସତର୍କ ରହିବ। କୋଭିଡ୍ ସମୟରେ ମଧ୍ୟ ଏପରି ପରିସ୍ଥିତି ଆସିଥିଲା ଏବଂ ସମସ୍ତେ ଏକତାର ସହିତ ମୁକାବିଲା କରିଥିଲେ। ଆମେ ପ୍ରସ୍ତୁତ ରହିବା ଉଚିତ, ଏକତା ବଜାୟ ରଖିବା ଉଚିତ, ତାହେଲେ ଯାଇ ଦେଶ ସତର୍କ ରହିବ। ଯୁଦ୍ଧ ଯୋଗୁଁ ବିଶ୍ୱରେ ସୃଷ୍ଟି ହୋଇଥିବା କଷ୍ଟକର ପରିସ୍ଥିତିର ଦୀର୍ଘକାଳୀନ ପ୍ରଭାବ ପଡ଼ିବ। କରୋନା ସମୟରେ ଯେମିତି ପ୍ରଭାବ ପଡ଼ିଥିଲା, ସମଗ୍ର ଦେଶ ଲକଡାଉନ୍ ଭିତରକୁ ଯାଇଥିଲା, ଆଉ ଏବେ ମଧ୍ୟ ସେହିପରି ପରିସ୍ଥିତି ଦେଖାଦେବ। ଖାଦ୍ୟ ସାମଗ୍ରୀ ପାଇବା, ଦକ୍ଷିଣ କୋରିଆ ଓ ବାଂଲାଦେଶରେ ଆବଶ୍ୟକୀୟ ଜିନିଷର ମୂଲ୍ୟ ବଢ଼ିବା, ଡ୍ରାଇଭିଂ ନିୟମ, ହାଇୱେରେ ଗତି କମ୍ କରିବା, ବିମାନ ଯାତ୍ରା କମ୍ କରିବା, ଇଲେକ୍ଟ୍ରିକ୍ ଷ୍ଟୋଭ୍ ବ୍ୟବହାର କରିବା, ଏହାର ଅନେକ କାରଣ ରହିଛି। କୋଭିଡ୍ ପରି ଆସୁଛି ଏବେ ବଡ଼ ଲକଡାଉନ୍। ଏବେ ସାରା ଦୁନିଆରେ ଭୟଙ୍କର ପରିସ୍ଥିତି। ତେବେ ଇଣ୍ଟରନ୍ୟାସନାଲ ଏଜେନ୍ସିର 10 ପଏଣ୍ଟ ପ୍ଲାନ୍କୁ ଅନୁସରଣ କରିବା ପାଇଁ ପରାମର୍ଶ ଦିଆଯାଇଛି।